ନମସ୍କାର। ଗତ କିଛି ଦିନ ହେଲା ଆଉ ଖାସ କରିକି ଏ ଖରା ଛୁଟି ପରେ ସ୍କୁଲ ଗୁଡ଼ାକ ଖୋଲିଲା ପରେ ବହୁତ ସ୍କୁଲରୁ, ରାଜ୍ୟର ବିଭିନ୍ନ ଜାଗାରୁ ଏଇ କମ୍ପ୍ଲେନ୍ ଆସିଛି କି ଏ ବିଦ୍ୟାଳୟରେ ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁ ଖାଦ୍ୟ ପରିବେଷଣ କରାଯାଏ, ସେ ତାର ନିମ୍ନମାନର ଖାଦ୍ୟ ଦିଆଯାଉଥିବା, ଖାସ କରିକି ପାଣିଆ ଡାଲି ଦିଆଯାଉଥିବା ବା ଡାଲମାରେ ପରିବା ନଥିବା, ଏ ସବୁ କମ୍ପ୍ଲେନ୍ ବାରମ୍ବାର ଆସିବା ଦେଖାଯାଉଛି ଆଉ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ସେଟା ସେ ଖବର ପ୍ରକାଶିତ ହେଇଛି। କିନ୍ତୁ ଆଉ ସେଥିପାଇଁ ଆମେ ବହୁତ ସମୟରେ ବା ଗଣମାଧ୍ୟମରେ ବା ସରକାର ସେ ସ୍କୁଲର ଦାୟିତ୍ୱରେ ଥିବା ଆମ ଶିକ୍ଷକମାନଙ୍କୁ ବା ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ସାମିଲ ଥିବା ଏସ୍ ଏଚ୍ ଜି ମାନଙ୍କୁ ଦାୟୀ କରାଯାଉଛି। କିନ୍ତୁ ଆମେ ଯଦି ପ୍ରକୃତ ସ୍ଥିତି ଦେଖିବା, ଅକ୍ଟୋବର 2022ରେ ଲାଷ୍ଟ ଥର, ଶେଷ ଥର ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକି ଯେଉଁ ମିଡ୍ ଡେ ମିଲ୍ର ବଜେଟ୍ ନିର୍ଣ୍ଣୟ କରିଥାନ୍ତି, ସେଟା ବୃଦ୍ଧି କରିଥିଲେ। ଆଉ ବର୍ତ୍ତମାନ ପ୍ରାଇମେରୀ ସ୍କୁଲ ଛୁଆଙ୍କ ପାଇଁ 5 ଟଙ୍କା 90 ପଇସା ଆଉ ଅପର ପ୍ରାଇମେରୀ ବା 6ରୁ 8 କ୍ଲାସ୍ର ଛୁଆମାନଙ୍କ ପାଇଁ 8 ଟଙ୍କା 82 ପଇସା ହାରରେ ଦିଆଯାଉଛି। କିନ୍ତୁ ଯଦି ଆମେ ଦେଖିବା, ଗତ 2 ବର୍ଷରେ ଆଉ ଖାସ କରି କୋଭିଡ଼ ପରେ ଆମର ଖାଦ୍ୟ ସାମଗ୍ରୀ, ଖାସ କରିକି ଡାଲି ହଉ, ତେଲ ହଉ କି ପରିବା ହଉ, ଏମାନଙ୍କର ରେଟ୍ ବହୁତ ମାତ୍ରାରେ ବୃଦ୍ଧି ପାଇଛି। ଆଉ ଏଇଟା ଆପଣ କୌଣସି ସ୍କୁଲ ଶିକ୍ଷକ ବା ଯେଉଁମାନେ ମଧ୍ୟାହ୍ନ ଭୋଜନର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଯଦି ପଚାରିବେ, ସେମାନେ ସେତିକି କମ୍ ପଇସାରେ ସେକୁ ଚଳେଇବା ପାଇଁ ସକ୍ଷମ ହେଉନାହାନ୍ତି ବା ସେମାନଙ୍କୁ ବହୁତ କଷ୍ଟ ହେଉଛି। ଆଉ ଏଇ ଯେଉଁ ରେଟ୍ରେ ଆମର ମୁଦ୍ରାସ୍ଫୀତି ବୃଦ୍ଧି ହେଉଛି ଆଉ ଏଇ ପରିବା ବା ଡାଲି, ତେଲ ଏସବୁର ରେଟ୍ ବୃଦ୍ଧି ହେଉଛି, ଆଉ 2 ବର୍ଷ ହେଲା ଆମର ଯେ ଯେଉଁ ହିସାବ ଯେଉଁ ରେଟ୍ ରିଭାଇଜ୍ କରାଯାଇନି, ସେଥିରେ ଯେଉଁ ଆମେ ମଧ୍ୟାହ୍ନ ଭୋଜନ ପାଇଁ ଆମେ ଯେଉଁ ମେନୁ ଡିସାଇଡ଼୍ କରୁଛୁ, ସେ ତାର କ୍ୱାଲିଟି ମେନୁ ସର୍ଭ କରିବା ଆକ୍ଚୁଆଲି କଷ୍ଟ ହେଉଛି। ତ ତାର ଯଦି ପ୍ରକୃତ ସମାଧାନ ଆମ ସରକାର ଚାହୁଁଛନ୍ତି, ତା ସେଥିପାଇଁ ଆମର ସ୍କୁଲ ପ୍ରଶାସନକୁ ଦାୟୀ ନ କରିକି ସେ ତାର ଯେଉଁ 2 ବର୍ଷ ହେଲା ତାର ରେଟ୍, ମଧ୍ୟାହ୍ନ ଭୋଜନର ଯେଉଁ ପର୍ ମିଲ୍ ପିଛା ଯେଉଁ ରେଟ୍ ବୃଦ୍ଧି କରାଯିବା କଥା, ସେଟା ବୃଦ୍ଧି କରାଯିବା ଦରକାର ଇମିଡ଼ିଏଟଲି। ଆଉ ସେଟାକୁ ଆମର ଇନଫ୍ଲେସନ୍ ସହିତ ଲିଙ୍କ କରିକି ରେଗୁଲାର ହିସାବରେ ବୃଦ୍ଧି କରିବା ଜରୁରୀ ରହିଛି। ତେବେ ଯାଇକି ଆମର ପିଲାମାନଙ୍କୁ ଉଚିତ ପୋଷଣ ମିଳିପାରିବ ଆଉ ଯେଉଁ କ୍ୱାଲିଟିର ମଧ୍ୟାହ୍ନ ଭୋଜନ ଆମେ ଆଶା କରୁଛୁ, ସେମାନେ ପାଇପାରିବେ। ଧନ୍ୟବାଦ।